ଜଗନ୍ନାଥ, ଏସ୍ ଏସ୍ ସି କ୍ରିଏସନ୍ରେ ନୂଆ ଭିଡ଼ିଓକୁ ସମସ୍ତ କ୍ରିକେଟ ପ୍ରେମୀମାନଙ୍କୁ ସ୍ୱାଗତ। ଆଡ଼ଭାନ୍ସ ରଥଯାତ୍ରା ପାଇଁ ବି ମଧ୍ୟ ସମସ୍ତ କ୍ରିକେଟ ପ୍ରେମୀଙ୍କୁ ସ୍ୱାଗତ। ରାକେଶ କୁମାର ବେହେରା ଭାଇ, ତମ କମେଣ୍ଟ ମୁଁ ଦେଖିଲି ଏବଂ ତମେ କରିଥିବା ରିକ୍ୱେଷ୍ଟ ଯେ ଭାଇ, ଗୋଟେ ଲେଗ୍ କଟର୍ର ଟିପ୍ସ ଗୋଟେ ଦିଅନ୍ତୁ, ତା ଦେଖିଲି ମଧ୍ୟ। ସେଇ ଲେଗ୍ କଟର୍ ଟିପ୍ସ ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ଆଜି ବନାଉଛି ଆପଣଙ୍କ ପାଇଁ ସ୍ପେଶାଲ୍। ଲେଗ୍ କଟର୍ ଟେନିସ୍ ବଲ୍ରେ ଲେଗ୍ କଟର୍ କେମିତି କରାଯିବ, ଲେଗ୍ କଟର୍ ଟେନିସ୍ ବଲ୍ରେ କେମିତି କରାଯିବ, ତା ପାଇଁ ମୁଁ ଆପଣଙ୍କୁ କିଛିଟା ଇଜି ଷ୍ଟେପ୍ ଦେଉଛି, ଯାହାଦ୍ୱାରା ତୁମକୁ ସୁବିଧା ହେବ। ଲେଗ୍ କଟର୍ରେ ପ୍ରଥମେ ଯେକୌଣସି ମ୍ୟାଚ୍ ହେଉ କିମ୍ବା ଟୁର୍ଣ୍ଣାମେଣ୍ଟରେ ତୁମେ ଖେଳିବାକୁ ଯିବ, ଟୁର୍ଣ୍ଣାମେଣ୍ଟରେ ଖେଳିବା ସମୟରେ ବଲ୍ର ଯେଉଁ ଓନ୍ଲି ଫର୍ କଟର୍ ବା ସୁଇଙ୍ଗ ପାଇଁ ହ୍ୱାଇଟ୍ର ଯେଉଁ ଗ୍ରିପ୍ ଅଛି, ଗ୍ରିପ୍ର ରାଇଟ୍ ସାଇଡ଼୍ ହେଉ ବା ଲେଫ୍ଟ ସାଇଡ଼୍ ହେଉ, ଗୋଟେ ସାଇଡ଼୍ ୱେଟ୍ କରିବା ପାଇଁ ଚେଷ୍ଟା କରିବ। ୱେଟ୍ କରିବ କେମିତି? ଆଇଦର ନିଜ ଝାଳ ବ୍ୟବହାର କରିବ, ନଚେତ ନାହିଁ ଛାପ ବ୍ୟବହାର କଲେ ଗୋଟେ ସାଇଡ଼୍ ଗ୍ରିପ୍ ତୁମର ୱେଟ୍ ହେବ। ଟୁର୍ଣ୍ଣାମେଣ୍ଟ ଟାଇମିଂରେ ମିଡ଼ ମିଡନ୍ ପୋଜିସନରେ ତୁମ ଟିମ୍ ମେମ୍ବରଙ୍କ ଭିତରୁ ଯେଉଁ ପିଲାର, ଯେକୌଣସି ଟିମ୍ ମେମ୍ବରଙ୍କର ଝାଳ ଦେହରୁ ଅଧିକ ବାହାରୁଥିବ, ସେଭଳିଆ କୌଣସି ଏକ ପ୍ଲେୟାରକୁ ଆଇଡେଣ୍ଟିଫିକେସନ୍ କରି ତାକୁ ମିଡ୍ ଅପ୍ ନହେଲେ ମିଡନ୍ ପୋଜିସନରେ ରଖିବ। ପର୍ ବଲ୍ ରିଲିଜ୍ ପରେ ସିଏ ଗ୍ରିପ୍ର ରାଇଟ୍ ସାଇଡ଼୍ ହେଉ ବା ଲେଫ୍ଟ ସାଇଡ଼୍ ହେଉ, ଝାଳରେ ହେଉ ଅବା ଛେପରେ ହେଉ, ଦୁଇଟାଙ୍କରେ ବଲ୍କୁ ୱେଟ୍ କଲେ ତୁମକୁ ସୁଇଙ୍ଗ ପାଇଁ ଇଜି ହେବ। ବର୍ତ୍ତମାନ ଆମେ ଯିବା ଲେଗ୍ କଟର୍ ଗ୍ରିପ୍ର, ଲେଗ୍ କଟର୍ ପାଇଁ ଗ୍ରିପ୍କୁ। ଗ୍ରିପ୍ ପାଇଁ ମୁଁ ତୁମକୁ ତିନିଟା ପୋଜିସନ୍ ଦେବି। ତିନିଟା ପୋଜିସନ୍ରୁ ସର୍ବପ୍ରଥମେ ଯେଉଁ ଗ୍ରିପ୍ଟି ଦେବି, ସେ ଟିକେ କଠିନ ପଡ଼ିବ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ପ୍ଲେୟାର୍ ମାନେ ବ୍ୟବହାର କରନ୍ତି। ତା ପାଇଁ ତୁମକୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଗ୍ରିପ୍ଟା ରହିଲା କ'ଣ? ନର୍ମାଲ୍ ଯେମିତି ବଲ୍, ପେସ୍ ବଲ୍ ଧରାଯାଏ, ସେମିତି ଧରିବ, କିନ୍ତୁ ବଲ୍ର ଟର୍ଣ୍ଣିଂ ପଏଣ୍ଟ ରହିବ କ'ଣ? ତୁମର ଏଇ ଲାଷ୍ଟ ଆଙ୍ଗୁଠି, ମଝି ଆଙ୍ଗୁଠିରେ ବଲ୍ଟାକୁ ତୁମେ ରିଲିଜ୍ କରିବ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ପ୍ଲେୟାର୍ ମାନେ ବ୍ୟବହାର କରନ୍ତି। ଆଉ ଏଇ ଲେଗ୍ କଟର୍ ସୁଇଙ୍ଗ ପାଇଁ ବହୁତ ପରିଶ୍ରମ ହିଁ କରିବାକୁ ପଡ଼ିବ, କାରଣ ଏ ଲେଗ୍ କଟର୍ ହେବା ବହୁତ ମୁସ୍କିଲ। ତାକୁ ରିଲିଜ୍ କେମିତି କରିବ ନା, ବଲ୍କୁ ଧରିଲା ପରେ ଏଇ ଆଙ୍ଗୁଠି ଦୁଇଟା ନର୍ମାଲ୍ ରହିବ। ଏଇ ଆଙ୍ଗୁଠିରେ ବଲ୍କୁ ପେଲିବା ପାଇଁ ସବୁବେଳେ ଚେଷ୍ଟା କରିବ। ପ୍ରାକ୍ଟିସ୍ ସବୁବେଳେ କେମିତି କରିବ? ଏମିତି ନିଜେ ଯେକୌଣସି ପୋଜିସନରେ ଠିଆ ହେବ, ବଲ୍କୁ ଏମିତି ମୁଭ୍ କରିବ। ବଲ୍କୁ ମୁଭ୍ କରିବ ମାନେ ବଲ୍କୁ ନିଜେ ଦେଖିପାରୁଥିବେ କେତେ ଜୋରରେ ସୁଇଙ୍ଗ ହେଉଛି। ଏମିତି ରିଲିଜ୍ କରି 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 ପ୍ରାକ୍ଟିସ୍ କଲା ମାନେ ତୁମର ଇଏ ଅଟୋମେଟିକ୍ କୁଇକ୍ ହେଇଯିବ। ସେକେଣ୍ଡ ଗ୍ରିପ୍ ହେଲା leg spin grip. Leg spin ଯେମିତି କ୍ରିକେଟ୍ ବଲ୍ରେ କରାଯାଏ, ସେଇ ଲେଗ୍ ସ୍ପିନ୍ ଗ୍ରିପ୍କୁ ତୁମେ ୟେଲୋ ଟେନିସ୍ ବଲ୍ରେ ଲେଗ୍ କଟର୍ ଭାବରେ ମଧ୍ୟ ବ୍ୟବହାର କରିପାରିବ। ଗ୍ରିପ୍ କେମିତି କରିବ? ତୁମର ପ୍ରଥମେ ଦୁଇଟାଙ୍କ ଆଙ୍ଗୁଠି କ୍ଲୋଜ୍ ରହିବ, ତାପରେ ବଲ୍ ରହିବ। ବଲ୍ ପରେ ତୁମର ଆଙ୍ଗୁଠି ତିନିଟାଙ୍କ ସେମ୍ ରହିଲା। ସେମ୍ ରହିଲା ପରେ ତୁମର ଗ୍ରିପ୍ ରହିଲା ଇଏ। ବଲ୍ ଯେତେବେଳେ ରିଲିଜ୍ କରିବ, ତୁମର ଯେଉଁ ନର୍ମାଲ୍ ପୋଜିସନ୍ ଯେମିତି ରହିବା କଥା ସେମିତି ରହିବ। ରାଉଣ୍ଡ ଆର୍ମ ଯାଇ ସାରିଲା ପରେ ଲାଷ୍ଟ ମୁମେଣ୍ଟରେ ଏଇ ଯେଉଁ ଉପରୁ ବଲ୍ ଯେତେବେଳେ ରିଲିଜ୍ କରାଯାଏ, ଏଇଠୁ ବଲ୍ ରିଲିଜ୍ କଲା ବେଳକୁ ଏମିତି ମୁଭ୍ ହେଇକି ବଲ୍ଟି ଯିବ। ଇଏ ହେଲା ସେକେଣ୍ଡ ଗ୍ରିପ୍। ଥାର୍ଡ଼ ଗ୍ରିପ୍ଟି ସବୁଠୁ ଇଜିଏଷ୍ଟ ଗ୍ରିପ୍, ଯେଉଁଟାକି ଗ୍ରାମାଞ୍ଚଳର ଯେକୌଣସି ପିଲା ମଧ୍ୟ କରିପାରିବେ। ନିଜର ମିଡ଼ିଲ୍ ଫିଙ୍ଗରକୁ ବଲ୍ର ମିଡ଼ିଲ୍ରେ ରଖିବ, ବିଶି ଆଙ୍ଗୁଠିକୁ ସାଇଡ଼୍ରେ ରଖିବ। ପେସ୍ ବଲ୍ ପୋଜିସନ୍ ଯେମିତି ରୁହେ, ସେମିତି ଆଜ୍ ୟୁଜୁଆଲି ରହିବ। ବଲ୍ ଆମେ ନର୍ମାଲ୍ ଗ୍ରିପ୍ କେମିତି କରେ? ନର୍ମାଲ୍ ପୋଜିସନ୍ ଆମର ପେସ୍ ବଲ୍ରେ ରୁହେ କ'ଣ ନା, ରାଉଣ୍ଡ ଆର୍ମରେ ଆସି ଏମିତି ବଲ୍ ରିଲିଜ୍ କରାଯାଏ। କିନ୍ତୁ ଏଥିରେ ମୁଁ ତୁମକୁ ଟିକେ ଭ୍ୟାରିଏସନ୍ କରିବାକୁ ଚାହିଁବି। ନର୍ମାଲ୍ ତୁମେ ଗ୍ରିପ୍ ନ ନେଇ ବଲ୍ର ମୁଭମେଣ୍ଟ ସବୁବେଳେ ଯେତେବେଳେ ଷ୍ଟାର୍ଟିଂ ନେବେ, ଷ୍ଟାର୍ଟିଂରୁ ଏମିତି ସିଧା ନ ନେଇ ଏମିତି ନେବେ, ବ୍ୟାକ୍ ଫୁଟ୍ ହ୍ୟାଣ୍ଡରେ ନେଲେ, ଯାହାଫଳରେ ତୁମକୁ ରିଷ୍ଟ ସୁଇଙ୍ଗ କରିବାକୁ ଇଜି ହେବ। ଏଇଠୁ ଷ୍ଟାର୍ଟ କଲେ, ଏଇଠୁ ଷ୍ଟାର୍ଟ କରି ଉପରକୁ ନେଲା ପରେ ଇଏ ଅଟୋମେଟିକ୍ ରିଷ୍ଟ ମୁଭ୍ କରିବା ପାଇଁ ତୁମକୁ ସୁବିଧା ହେବ। ଆରାମସେ ରିଷ୍ଟ ମୁଭ୍ କରିକି ମାରିବ ଯଦି, ଇଏ ଲେଗ୍ କଟର୍ ହେବ। ତିନିଟାଙ୍କ ଇଜିଏଷ୍ଟ ଲେଗ୍ କଟର୍ ପାଇଁ ତୁମକୁ ଟିପ୍ସ ଦେଲି। ଆଶା କରୁଛି ରାକେଶ ଭାଇ, ତୁମକୁ ମୋ ଟିପ୍ସ ଭଲ ଲାଗିଥିବ ଆଉ ଟିପ୍ସକୁ କନଷ୍ଟାଣ୍ଟ ପ୍ରାକ୍ଟିସ୍ କର। ଭାବୁଛି ଏ ସିଜିନ୍ରେ ତମେ ଭଲ ଲେଗ୍ କଟର ବୋଲର ଗୋଟେ ହେଇ ବାହାରିବ ବୋଲି। ଧନ୍ୟବାଦ। ଏଇଟା ହେଲାନି, ଏଇଟା ଦେଖ।